କୋଟପାଡ଼ ମାଙ୍କ ଦଶହରା ପୂଜା ଅତି ନିଆରା। କୋଟପାଡ଼ ସହରରେ ବେଶ୍ ଧୁମଧାମରେ ଓ ନିଆରା ଢଙ୍ଗରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା ଓ ଦଶହରା। କୋଟପାଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଉଲି। ମା ମାଉଲି ଛତିଶଗଡ଼ ସହରରେ ଆବିର୍ଭୂତ ହୋଇଥିଲେ, କିନ୍ତୁ ମା ମାଉଲି ବର୍ତ୍ତମାନ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରେ ପୂଜା ପାଇ ଆସୁଛନ୍ତି। ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି, ମାଙ୍କ ପାଖକୁ ଆସି ଯିଏ ବି ଯାହା ବି କୃପା ଭିକ୍ଷା କରିଛି, ତାର ମନସ୍କାମନା ନିଶ୍ଚୟ ପୂରଣ ହୋଇଛି। କୋଟପାଡ଼ରେ ରାଜା ରାଜୁତି ସମୟରୁ ସ୍ଥାପିତ ହୋଇ ରହିଛି ପ୍ରତ୍ୟକ୍ଷ ଦେବୀ ଶ୍ରୀ ଶ୍ରୀ କନକମଣି ମା ମାଉଲିଙ୍କ ମନ୍ଦିର। ଏଠାରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କ ମନବାଞ୍ଛା ମଧ୍ୟ ପୂରଣ କରିଥାନ୍ତି କରୁଣାମୟୀ ମାଉଲି ମା। ସପ୍ତମୀ ଠାରୁ କୋଟପାଡ଼ର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କୋଟପାଡ଼ ସହରର ବାହାରଗଡ଼ ସାହି, ମହାନ୍ତି ସାହି, ଦୁଲପୁର ସାହି, କେନ୍ଦୁଗୁଡ଼ା ଭଳି ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗା। ସୁସଜ୍ଜିତ ଆଲୋକ ଓ ତୋରଣରେ ଶୋଭା ପାଉଛି ମଣ୍ଡପ ଗୁଡ଼ିକ। ରାଜା ରାଜୁତି ସମୟରୁ ପାରମ୍ପରିକ ବିଧି ବିଧାନ ଅନୁସାରେ ଆଡମ୍ବରରେ ପାଳିତ ହୋଇଥାଏ ମାଉଲି ମାଙ୍କ କୋଟପଡ଼ାର ମୁଖ୍ୟ ଦଶହରା ପର୍ବ ଏବଂ ଶେଷରେ ହୋଇଥାଏ ଦଶହରା ପଡ଼ିଆଠାରେ ରାବଣ ପୋଡ଼ି ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ରେ ଆଡମ୍ବରରେ ପାଳନ କରାଯାଇଥାଏ। ଦେବେ ଆଉ କେମିତି ଲାଗୁଛି, କ'ଣ ଲାଗୁଛି କୁହନ୍ତୁ। ଆଜ୍ଞା, ଶରତ ଋତୁରେ ଯେମିତି ମା ସତେକି ଆମର ଧରଣୀକୁ ଆସୁଛନ୍ତି, ପୃଥିବୀ ପୃଷ୍ଠକୁ ଆସିକିନି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ବହୁତ ସାରା ଶୁଭକାମନା ବି ଦେଉଛନ୍ତି ନୂଆ ବର୍ଷରେ, ଯେମିତିକି ଆଗକୁ ଜୀବନ ଆମର ଶାନ୍ତି ରହିବ, ସୁଖ ରହିବ। ଯେତିକି ବି ତାଙ୍କର ଜଗତରେ ପିଲାମାନେ ଅଛନ୍ତି, ସମସ୍ତେ ଯେମିତି ଖୁସିରେ ରହିବେ ଏବଂ ସମସ୍ତେ ଯେମିତି ସେଫଲି ରହିବେ, ସେଇଟା ସବୁ ଚାହୁଁଛନ୍ତି ଭଗବାନ। ଆଣ୍ଡ ଆମେ ବି ଛୋଟବେଳଠୁ ମା ମା କହିକି ଯେତେବେଳେ ଡାକୁ, ସେ ମାଙ୍କର ସ୍ୱରୂପରେ ହିଁ ଏବେ ବି ଆମର ମା ହିଁ ଆସିଛନ୍ତି। ଆଉ ନାଇଁ। ମଣ୍ଡପ ଜାଗା କୋଟପାଡ଼ର ସୌରା ସାହିଠାରେ, କେନ୍ଦୁଗୁଡ଼ା ଠାରେ ଏବଂ ଅନେକ ସ୍ଥାନରେ ମଣ୍ଡପମାନ ରହିଅଛି, ଯେଉଁଠିକି ମା ବିରାଜିତ ଅଛନ୍ତି। ତାଙ୍କର ସୁନ୍ଦର ପ୍ରତିମା କରାଯାଇଛି କି ଯେଉଁଟାକି ଅତି ମନୋମୟ ଅଛି। ହଁ, ଏଇଟା କୋଲକାତା ନୁହେଁ, ଏଇଠି ବହୁତ ବଡ଼ ବଡ଼ ମଣ୍ଡପ ହୁଏନି, କିନ୍ତୁ ଏଇଠିର ଲୋକମାନେ ବି ସେମିତି ହିଁ ଭକ୍ତିରେ ପୂଜା କରନ୍ତି, ଯେତିକି ସମସ୍ତେ ପୂଜା କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି।